ଆଜି ସକାଳୁ ସକାଳୁ ମୁଁ ମୋ ଫାର୍ମ ଆସିଥିଲି। ଦେଖନ୍ତୁ କେଡ଼େ ସୁନ୍ଦର କଖାରୁ ଡଙ୍କ ସବୁ ମାଡ଼ିଛି। ଏଇଠି ଆମର ଗଞ୍ଜାମରେ ତାକୁ ବୋଇତାଳୁ ବୋଲି ମଧ୍ୟ କହନ୍ତି। ଏବେ ମୁଁ ଭାବିଲି ଟିକେ ବୋଇତାଳୁ ଶାଗ ଖରଡ଼ା ଟିକେ କରିବା। ସେଇଥିପାଇଁ କଖାରୁ ଡଙ୍କ କାଟି ନେଉଛି। ଆଗରୁ ମୁଁ କାଟିକି ସାଇଡ଼ରେ ରଖିଛି। କଖାରୁ ଡଙ୍କ, ଶାଗ ଆଉ କିଛି ଫୁଲ, କଖାରୁ ଫୁଲ, ତାକୁ ବର୍ତ୍ତମାନ ଦେଖନ୍ତୁ ମୁଁ କାଟି ଦେଇଛି, ସବୁ ଏକା କରିଛି। କାଟିକିରି ଶାଗ, ଡଙ୍କ ତାକୁ ସବୁ ଦେଖନ୍ତୁ କେଡ଼େ ସୁନ୍ଦର କଅଁଳିଆ କଅଁଳିଆ ଡଙ୍କ ସବୁ। କଅଁଳିଆ କଅଁଳିଆ ଯଦି ଟିକେ ବୁଢ଼ା ଡଙ୍କ କାଟିଲେ ଟିକେ ଭଲ ଲାଗିବନି। ତାକୁ ନେବା, ନେଇକି ତାକୁ ବର୍ତ୍ତମାନ ସଫା କରିବା। ତାକୁ ଏବେ ଦେଖନ୍ତୁ ଆମେ ତାକୁ ସଫା କରୁଛନ୍ତି। ପତ୍ର ଗୁଡ଼ାକ ସବୁ ତାକୁ ଅଲଗା କରିବା, ତା'ର ସାଇଁ ଗୁଡ଼ା ସବୁ ବାହାର କରିଦେବା। ଆଉ ଏମିତି ଦେଖନ୍ତୁ ପତ୍ର ଗୁଡ଼ା ସବୁ ଅଲଗା କରିଦେବା। ତାକୁ ସବୁ ଅଲଗା କଲା ପରେ ଶାଗକୁ ଅଲଗା କରିବା, ଡଙ୍କକୁ ଅଲଗା କରିବା। କଲା ପରେ ତା'ର ସାଇଁ ଗୁଡ଼ା ସବୁ ଏମିତି ବାହାର କରିଦେବା। ସାଇଁ ବାହାର କଲା ପରେ ତାକୁ ସବୁ ଆମେ କାଟିଦେବା। କାଟିକି ଡଙ୍କକୁ ଅଲଗା, ପତ୍ରକୁ ଅଲଗା, ପତ୍ରର ଫୁଲକୁ ଅଲଗା ସବୁ ତାକୁ କରିଦେଇକିରି କେଳେଇକିରି ରଖିଦେବା। ରଖିଲା ପରେ ତାକୁ ଆମେ ବର୍ତ୍ତମାନ ଶାଗର ବି ସାଇଁ ବାହାର କରିଦେବା। କରିକି ତାକୁ ଟିକେ ହାତରେ ମକଚି ଯଦି ଦେବା, ତାହେଲେ ସେଇଗୁଡ଼ା ସବୁ ଆଉ ଟାଁସିଆ ଲାଗିବନି। ଏବେ ଆମେ ଦେଖନ୍ତୁ ମୁଁ ସବୁ କରିକି ଅଲଗା ଅଲଗା ସବୁ ତାକୁ ସାଇଜ୍ କରିକି ରଖିଦେଇଛି। ଏବେ ସେ ଯେଉଁ ଫୁଲ ଅଲଗା, ଡଙ୍କ ଗୁଡ଼ାକ କାଟିକି ଅଲଗା, ଶାଗ ଗୁଡ଼ାକ ବି ଅଲଗା ଅଛି। ଏବେ ଦେଖନ୍ତୁ ଯଦି ଡଙ୍କରେ କେଉଁଠି କ'ଣ ଟିକେ ଟିକେ ରହିଯାଇଥିବ ସାଇଁ, ତାକୁ ଆମେ ଏମିତି ଛଡ଼େଇଦେବା। ଛଡ଼େଇ ଦେଲେ ସେ ପୁରା କ୍ଲିଅର ହେଇଗଲା। ହେଇଗଲା ପରେ ଆଉ ସେଗୁଡ଼ାକ ଆମକୁ ପୁରା ସିଝିଗଲା ପରେ କ'ଣ ଲାଗିବ। ଏବେ ଦେଖନ୍ତୁ ଆମେ ତାକୁ ଧୁଆଧୁଇ କରିଦେବା 2-3 ଥର ପାଣିରେ। ତାପରେ ଚୁନି ଚୁନି କାଟିଦେବା। ଚୁନି ଚୁନି କାଟିଲିକିରି ଯଦି ଚୁନି ଚୁନି କାଟିବା ଭଲ, ନହେଲେ ନାହିଁ ତାକୁ ଯଦି ଆମେ ଯଦି ବଡ଼ ବଡ଼ କାଟିବା ବି ଚଳିବ। କିନ୍ତୁ କଥା ହେଉଛି କ'ଣ, ଚୁନି ଚୁନି କାଟିଲେ ଜଲ୍ଦି ସିଝିଯିବ। ଆଉ ଯଦି ବଡ଼ ବଡ଼ କାଟିବା ତାହେଲେ ଟିକେ ଲେଟ୍ ଲାଗିବ। ନହେଲେ ଆପଣ ଗୋଟେ ପ୍ରେସରରେ ତାକୁ ଯଦି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ, ତାହେଲେ ମଧ୍ୟ ସିଏ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ ପାତ୍ର ଗୋଟେ ନେଇକି ସେଥିରେ ଗରମ ପାଣି, ତା ସହିତ ଶାଗ କଟାଯାଇଥିବା ପରିବା ଏବଂ ସବୁ ପକାଇଦେବା। ତା ସହିତ କଟା ଯାଇଥିବା ଆଳୁ, ବାଇଗଣ ତାକୁ ଦେବା। ଦେଇକିରି ତାକୁ ସିଝେଇକି ଦେଖନ୍ତୁ ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ, ଲୁଣ ସବୁ ଏକାଠି ତାକୁ ମିଶାଇକିରି ଶାଗକୁ ସିଝେଇକି ବାହାର କରିବା। ବର୍ତ୍ତମାନ ଗୋଟେ କରେଇରେ ତେଲ ପକାଇଦେବା। ତେଲ ତାତିଲେ ସୋରିଷ, ତାପରେ ଶୁଖିଲା ଲଙ୍କା, ପିଆଜ ଏବଂ ଛେଚା ରସୁଣ ପକାଇକି ବର୍ତ୍ତମାନ ଶାଗକୁ ପରଜି ଦେବା। ପରଜି ଦେଇକି ତାକୁ ଘଣ୍ଟା